श्री श्री ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବର୍ଦ୍ଧାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏହି ଭିଡ଼ିଓ ଶୁଣୁଥିବା ସମସ୍ତଙ୍କୁ ଅନ୍ତରର ଜୟଗୁରୁ। ଆଜିର ବିଷୟବସ୍ତୁ ପ୍ରେମ କ'ଣ ଆଉ ଭକ୍ତି କ'ଣ? ତାହା ହେଲା ଆଦି ସର୍ଜନାର ରହସ୍ୟ। ଯେତେବେଳେ ସୃଷ୍ଟି କିଛି ନଥିଲା, ସେତେବେଳେ ମହାଶୂନ୍ୟ ଥିଲା, ଘନ ଅନ୍ଧକାରାଚ୍ଛନ୍ନ। ସ୍ରଷ୍ଟାଙ୍କର ସୃଷ୍ଟି ବାସନା ଉପକ୍ରମରୁ ବିଶାଳ ଚୈତନ୍ୟ ସିନ୍ଧୁରେ ସୃଷ୍ଟି ହେଲା ଓଁକାର ଧ୍ୱନି। ଏହା ପ୍ରଚଣ୍ଡ ବେଗରେ ମହାଶୂନ୍ୟରେ ଘୂରିବାକୁ ଲାଗିଲା, ଆଉ ସେଥିରୁ ବିଭିନ୍ନ ଧ୍ୱନିରାଜି ଉନ୍ମେଷ ହେଲା। ସେହି ଧ୍ୱନି କମ୍ପନରୁ ସୃଷ୍ଟି ହେଲା ସଚରାଚର ଜଗତ। ସଚରାଚର ଜୀବ ତଥା ଜଡ଼ ଜଗତ ସବୁ ହିଁ ଧ୍ୱନି କମ୍ପନର ସ୍ପଷ୍ଟ ପ୍ରକାଶ ବା ପ୍ରତିଛବି। ସେଥିଲାଗି କୁହାଯାଏ ନାଦଧୀନ ଏ ଜଗତ। ଏହାର ଅର୍ଥ ଶବ୍ଦ ବା ଧ୍ୱନି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଓଁକାର ଧ୍ୱନି ଯେଉଁ କମ୍ପନ ବା ଭାଇବ୍ରେସନରୁ ସୃଷ୍ଟି ହେଲା, ତାହା ହିଁ ଆଦି କମ୍ପନ ଓ ସେ ହିଁ ଆଦି କାରଣ ପରମେଶ୍ୱର। ସେତେବେଳେ ଜୀବଜଗତର ବିବ୍ରତ ଆକୁଳ ଆହ୍ୱାନରେ ଯୁଗର ସନ୍ଧିକ୍ଷଣ ସେହି ଆଦି କମ୍ପନ ସ୍ଥଳ ରୂପ ପରିଗ୍ରହ କରି ଧର୍ମ ସଂସ୍ଥାପନ ପାଇଁ ଧରାବତରଣ କରନ୍ତି, ଯାହା ଯୁଗର ଅତ୍ୟନ୍ତ କ୍ରିୟାଶୀଳ ମରଣ ତାରଣ ସତନାମ ବା ବୀଜମନ୍ତ୍ର। କିନ୍ତୁ ଉକ୍ତ କୀର୍ତ୍ତନରେ କପଟ ଚତୁରୀକୁ ତ୍ୟାଗ କରିବା କଥା କୁହାଯାଇଛି କାହିଁକି? କପଟର ଅଭିଧାନଗତ ଅର୍ଥ ହେଲା ଛବ ଇ ମାୟା। ଚତୁରୀର ଅର୍ଥ ହେଲା କୌଶଳ, ଚାଲାଖି ବା ଚତୁରତା। ସହଜ ଭାବରେ କହିବାକୁ ଗଲେ, ଯେଉଁମାନଙ୍କର ମନ ମୁହଁ ଏକ ନୁହେଁ, ଅର୍ଥାତ୍ ମନରେ ଏକ ପ୍ରକାର ଭାବନା ଆଉ ବାକ୍ୟ ଓ କର୍ମରେ ତାହାର ବିପରୀତ ପ୍ରତିଫଳନ ହୋଇଥାଏ, ସେହିମାନେ ହିଁ କପଟଚାରୀ ବା କପଟ ବ୍ୟକ୍ତି। ଶ୍ରୀ ଶ୍ରୀ ଠାକୁର ତ ସତ୍ୟାନୁସରଣରେ କହିଛନ୍ତି, ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ବଞ୍ଚିତ ହୁଏ। କପଟାଶ୍ରୟୀର ବିଶ୍ୱାସ ଅଳ୍ପ ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ସ୍ୱଳ୍ପ ବିଶ୍ୱାସ ଯୋଗୁଁ ମଣିଷ ଦୁର୍ଦୁଲ୍ୟମାନ ଓ ଅସ୍ଥିର ସ୍ୱଭାବ ହୋଇଥାନ୍ତି। ଅସ୍ଥିର ସିଦ୍ଧାନ୍ତ ଯୋଗୁଁ ସେମାନଙ୍କର ମସ୍ତିଷ୍କ ସର୍ବଦା ଅସମାହିତ ହୋଇ ରହିଥାଏ। ଠାକୁର ତ କହିଛନ୍ତି, ଯାହାର ବିଶ୍ୱାସ ଯେତେ କମ୍, ସେତେ ତାହାର ବୁଦ୍ଧି ସେତେ କମ୍ ତୀକ୍ଷ୍ଣ। କାରଣ ବିଶ୍ୱାସ ବିସ୍ତାର ଓ ଚୈତନ୍ୟ ଆଣିଦେଇପାରେ। ଯାହାର ପକ୍କା ବିଶ୍ୱାସ ନାହିଁ, ତାହାର ଅନୁଭୂତି ନାହିଁ, ଅର୍ଥାତ୍ ସେ ଜ୍ଞାନରହିତ। କାରଣ ଅନୁଭୂତି ଭିତରୁ ଯାହା ଆସେ, ତାହା ହିଁ ପ୍ରକୃତ ଜ୍ଞାନ। ଅତଏବ କପଟୀ ବ୍ୟକ୍ତି ଏକଧାରାରେ ଅଳ୍ପ ବିଶ୍ୱାସୀ, ଅଜ୍ଞାନତା ତଥା ହୀନବୁଦ୍ଧିର ମଣିଷ ଭାବେ ନିଜର ତଥା ଅନ୍ୟର ଦୁଃଖର କାରଣ ହୋଇଥାଏ। ଅଜ୍ଞାନତା ଦୁଃଖର କାରଣ, ଜ୍ଞାନ ହିଁ ଆନନ୍ଦ। କୁବୁଦ୍ଧି ଯୋଗୁଁ ଈଶ୍ୱରଙ୍କୁ ଉପେକ୍ଷା କରିଥାଏ, ତେଣୁ ଜାଗତିକ ସୁଖରୁ ବଞ୍ଚିତ ହୁଏ। ଯେଉଁମାନେ ଈଶ୍ୱର ଯୁକ୍ତି ପ୍ରେରିତ ଅବତାରୀ ପୁରୁଷକୁ ବରଣ ଓ ଶରଣ କରି ଚାଲନ୍ତି, ସେମାନଙ୍କ ମଧ୍ୟରେ ବୁଦ୍ଧିର ଉନ୍ମେଷ ହୋଇଥାଏ, କାରଣ ସେ ବୁଦ୍ଧିଦାତା। ପିତା ଦଦାତି ପୁତ୍ରେଭ୍ୟୋ ସର୍ବସ୍ୱ ପରିତୋଷବାନ୍ ନ ତୁ ଭାଗ୍ୟଂଚ ବୁଦ୍ଧିଂଚ ଦାତୁ ତେନାପି ଶକ୍ୟତେ। ପିତା ପୁତ୍ରଙ୍କୁ ସବୁ ଦେଇପାରନ୍ତି, କିନ୍ତୁ ଭାଗ୍ୟ ଆଉ ବୁଦ୍ଧି ଦେଇପାରନ୍ତି ନାହିଁ। ବୁଦ୍ଧିଦାତା
ସର୍ବସିଦ୍ଧିଦାତା ଓ ଭାଗ୍ୟଦାତା ହେଉଛନ୍ତି ସଦ୍ଗୁରୁ। ଭଗବତ୍ ଗୀତାରେ କୁହାଯାଇଛି, ନାସ୍ତି ବୁଦ୍ଧି ଅଯୁକ୍ତସ୍ୟ। କପଟାଶ୍ରୟୀର ହୃଦୟ ସ୍ୱଚ୍ଛ ହୋଇନଥିବାରୁ ସେଠାରେ ଭଗବତର ଉନ୍ମେଷ ଓ ପ୍ରତିଫଳନ ହୋଇନଥାଏ। ଅବତାରୀ ସଦ୍ଗୁରୁକୁ ଉପେକ୍ଷା କରିବାର ଅନ୍ୟ ଏକ କାରଣ ହେଉଛି ଅହଂ ମମତା। କପଟୀ ବ୍ୟକ୍ତି ନିଜର ଅହଙ୍କାରକୁ ପ୍ରତିଷ୍ଠା କରିବାକୁ ଚାହୁଁଥିବାରୁ ଗୁରୁଗତ ହେବାକୁ ଚାହେଁ ନାହିଁ। କପଟଚାରୀମାନେ ଧର୍ମ ରାଜ୍ୟରୁ ଦୂରେଇ ଯାଇଥାନ୍ତି। ସତ୍ୟାନୁସରଣର ପ୍ରାରମ୍ଭରେ ଶ୍ରୀ ଠାକୁର କହିଛନ୍ତି, ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜାଣିବ ତୁମର ଧର୍ମ ରାଜ୍ୟରେ ପ୍ରବେଶ କରିବାର ଅଧିକାର ଜନ୍ମିଛି। ଏତେ ଟିକିଏ ଦୁର୍ବଳତା ଥିଲେ ତୁମେ ଠିକ୍ ଅକପଟ ହୋଇପାରିବ ନାହିଁ। ଅତଏବ କପଟ ବ୍ୟକ୍ତିର ହୃଦୟ ସ୍ୱଭାବତଃ ଦୁର୍ବଳ, ଆଉ ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପ୍ରେମ କ'ଣ ଆଉ ଭକ୍ତି କ'ଣ? ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମକୁ ଜାଣିବ ମାନେ ହିଁ ବିଷୟର ମୂଳ କାରଣକୁ ଜାଣିବା, ଆଉ ଏଇ ମୂଳ ଆଡ଼କୁ ଅନୁରକ୍ତି ହିଁ ଭକ୍ତି। ପ୍ରେମ ଭକ୍ତିର କ୍ରମୋନ୍ନତି। ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ମଣିଷର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ଜ୍ଞାନରୁ ଉତ୍ପନ୍ନ ହୋଇଥାଏ। ଜ୍ଞାନ ପ୍ରାପ୍ତିର ମୁଖ୍ୟ ସୋପାନ ହେଉଛି ଭକ୍ତି। ଶ୍ରୀ ଠାକୁରଙ୍କ ପରିଭାଷାରେ ଭକ୍ତି ନ ହେଲେ କି ଜ୍ଞାନ ପାଆଯାଏ ରେ? ভক্তি হি হল জ্ঞান বৈরাগ্যর জননী। জ্ঞানের মানুষ হয় বুদ্ধ, কিন্তু ভক্তিতে হয় যৌবন ফুল। ভক্তি হি হল চিরতারুণ্যর প্রসবন। পুଣି ଠାକୁର କହିଛନ୍ତି, ଭକ୍ତି ହିଁ ପ୍ରକୃତ ଜ୍ଞାନୀ। ଭକ୍ତି ବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। ତୁମେ ସର୍ବ ହିଁ କୁହ ଆଉ ବ୍ରହ୍ମସ୍ମି ହିଁ କୁହ, କିନ୍ତୁ ଭକ୍ତି ଅବଲମ୍ବନ କର। ଭକ୍ତି ବିନା ସାଧନାରେ ସଫଳ ହେବାର ଉପାୟ କେଉଁଠି? ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ଭକ୍ତିରେ କଲେ କୌଣସି ପ୍ରକାର ଦୁର୍ବଳତା ନାହିଁ। ଏଥିରୁ ଏହା ସ୍ପଷ୍ଟ ଯେ କପଟୀ ବ୍ୟକ୍ତିର ହୃଦୟରେ ଭକ୍ତିଭାବ ଅତ୍ୟନ୍ତ ନ୍ୟୁନ ଓ ମ୍ଳାନ, କାରଣ ତାର ହୃଦୟ ସଦା ଦୁର୍ବଳତାଗ୍ରସ୍ତ। ପ୍ରେମରେ ଏ ସଂସାର ପରିବ୍ୟାପ୍ତ। ନାମ ପ୍ରେମର ମୂଳ ଧାରା। ଶବ୍ଦ ସାଧନା ପ୍ରକ୍ରିୟା ବା ଧାରାକୁ ଅକ୍ଷୁଣ୍ଣ ଅବ୍ୟାହତ ରଖି ଚାଲିଲେ ହୃଦୟରେ ପ୍ରେମର ଉଦ୍ଭବ ହୁଏ। ଧୀରେ ଧୀରେ ଅନୁଭବରେ ଆସେ, ଉପଲବ୍ଧ ହୁଏ ପ୍ରେମର ବାସ୍ତବ ସ୍ୱରୂପ। ମଣିଷ, ପଶୁ, ପକ୍ଷୀ, କୀଟ, ପତଙ୍ଗ, ତୃଣ, ତରୁ ସର୍ବ କଲ୍ୟାଣ ପାଇଁ ଯେତେବେଳେ ଚିତ୍ତ ବ୍ୟାକୁଳିତ, ବିବ୍ରତ, ବିଗଳିତ ହୋଇଉଠେ, ସେତେବେଳେ ପ୍ରେମ ବାସ୍ତବିତ ହୋଇଉଠେ। ତୁମେ ଯଦି ଏଭଳି ଶକ୍ତି ଲାଭ କରିଥାଅ, ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ, ତେବେ ତୁମର କିଛି ବି ହୋଇନାହିଁ ବୋଲି ଶ୍ରୀ ଠାକୁର ଘୋଷଣା କରିଛନ୍ତି। ପରମ ପିତା ଯେତେବେଳେ ରକ୍ତ ମାଂସ ସଂକୁଳ ନରତନୁ ଧାରଣ କରି ଆସନ୍ତି, ସେ ଚାହାନ୍ତି ଏକ ଶୁଦ୍ଧ ବୁଦ୍ଧ ସରଳ ସାଧୁ ଚରିତ୍ରର ପବିତ୍ର ଆତ୍ମା। ତାକୁ ବରଣ କରି ନିଷ୍କପଟ ଭାବେ ଅନୁସରଣ କଲେ ଆସିବ ଜ୍ଞାନ, ବୁଦ୍ଧି, ବିଶ୍ୱାସ, ଭକ୍ତି, ପ୍ରେମ ଓ ପ୍ରାପ୍ତ ହେବ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ। ଜୀବନ ହେବ ସୁଖ, ଶାନ୍ତି, ଆନନ୍ଦମୟ ଓ ସବୁ ଦିଗ ଦେଇ। ଶେଷରେ କହିବି, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଗୁରୁ।